ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ 14 ଜୁନ୍ ହେଉଛି ଶୁକ୍ରବାର ବା ଏହି ଦିନ ପହିଲି ରଜ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେ ବି ସବୁ ପର୍ବ ରହିଛି, ସେସବୁ ପର୍ବ ମଧ୍ୟରେ ଆମେମାନେ ବିଶେଷ କରି ଯେଉଁ କେତୋଟି ପର୍ବକୁ ଅଧିକ ପ୍ରାଧାନ୍ୟ ଦେଇଥାଉ, ସେଥିରୁ ରଜ ପର୍ବ ଗୋଟିଏ। ରଜ ପର୍ବରେ ବିଶେଷ କରି ଆମେ ପିଠା ଖାଇ ଦୋଳି ଖେଳିଥାଉ, ପାନ ଖାଇଥାଉ ଏବଂ ଏହି ଦିନ ଆମକୁ ଖାଲି ପାଦରେ ମାଟି ଉପରେ ଚାଲିବା ପାଇଁ ମନା କରାଯାଇଥାଏ। ଏହି ଦିନ ଝିଅମାନେ ବିନା ପାଦରେ ନ ଚାଲି କଦଳୀ ପଟୁଆରେ ଚାଲିଥାନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଏହି ଦିନରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହି ଦିନଟି ବର୍ଷର ପବିତ୍ର ଦିନମାନଙ୍କ ମଧ୍ୟରୁ ଗୋଟିଏ ହୋଇଥାଏ। ଯେଉଁ ବି ବର୍ଷରେ ଦିନ ରହିଛି, ସେହି ମଧ୍ୟରୁ ରଜର 3 ଦିନ ନିଶ୍ଚିତ ଭାବରେ ପ୍ରତି ଓଡ଼ିଆମାନଙ୍କର ପାଇଁ ଚିରସ୍ମରଣୀୟ ହୋଇ ରହିଥାଏ। ଦର୍ଶକ ବନ୍ଧୁ, ଆମେମାନେ ରଜକୁ ବିଶେଷ କରି 5 ଦିନ ଭରି ମାନିଥାଉ, କିନ୍ତୁ ଏହାକୁ ଆମେ 3 ଦିନ ଧରି ପାଳନ କରିଥାଉ। ତେବେ ଦର୍ଶକ ବନ୍ଧୁ, ରଜର ଏହି ପବିତ୍ର 3ଟି ଦିନରେ ଆପଣମାନେ ଯଦି ପହିଲି ରଜ ଦିନ ନିଜ ଗାଈକୁ ଏହି 5ଟି ଜିନିଷ ମଧ୍ୟରୁ ଗୋଟାଏ ବି ଜିନିଷ ଖାଇବା ପାଇଁ ଦେଉଛନ୍ତି, ତେବେ ଏହା ଆପଣ ଓ ଆପଣଙ୍କ ପରିବାର ପାଇଁ ମଙ୍ଗଳକର ରହିବ। ଆପଣଙ୍କ ଜୀବନରେ ଉପୁଜୁଥିବା ସବୁ କଷ୍ଟ ବା ସବୁ ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗାଈ ଅଛି, ନିଜସ୍ୱ ଯଦି ଆପଣଙ୍କର ଗାଈ ଅଛି, ତେବେ ଆପଣ ତାହାକୁ ଏହି 5ଟି ଜିନିଷ ମଧ୍ୟରୁ ଗୋଟାଏ ଜିନିଷ ଖୁଆଇ ଦିଅନ୍ତୁ। ଯଦି ଆପଣଙ୍କର ଗାଈ ନାହିଁ, ତେବେ ବାଟ ଚଲା ଯେକୌଣସି ଗାଈକୁ ଆପଣମାନେ ଖୁଆଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେମାନେ ଗାଈଙ୍କୁ ଭଗବାନର ପ୍ରତୀକ ମାନିଥାଉ। ଏପରି ମଧ୍ୟ କୁହାଯାଇଥାଏ ଯେ ଗାଈ ଦେହରେ 33 କୋଟି ଦେବାଦେବୀ ପୂଜା ପାଆନ୍ତି ଏବଂ 33 କୋଟି ଦେବୀ ଦେବତାର ଅନ୍ୟତମ ହେଉଛି ଗୋଦେବୀ ବା ଗୋମାତା। ଦର୍ଶକ ବନ୍ଧୁ, ଗାଈମାନେ ସଦାସର୍ବଦା ଭଗବାନଙ୍କର ରୂପ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ଗାଈମାନଙ୍କୁ କଷ୍ଟ ଦେଇଥାଏ, ସେମାନଙ୍କୁ ମାରଧର କରିଥାଏ, କେବେ ବି ମା ଲକ୍ଷ୍ମୀ ସେମାନଙ୍କ ଘରକୁ ଆସିନଥାନ୍ତି। କେବେ ବି ସଫଳତା ବା ଉନ୍ନତି ସେମାନଙ୍କୁ ପ୍ରାପ୍ତ ହୋଇନଥାଏ। ଏଭଳି ବ୍ୟକ୍ତି ସଦାସର୍ବଦା ନିଜ କାର୍ଯ୍ୟରେ ବିଫଳତା ପାଇଥାନ୍ତି ଏବଂ ଦୁଃଖରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଗାଈକୁ ଶ୍ରଦ୍ଧା କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ ଯେ ସେମାନେ ଉନ୍ନତି କରିଥାନ୍ତି ଏବଂ ସବୁ ଜାଗାରେ ସେମାନେ ପ୍ରଶଂସା ପାଇଥାନ୍ତି। ଯଦି ଆପଣମାନେ ଗାଈର ପାଦ ଚଲା ମାଟିକୁ ନିଜ ମୁଣ୍ଡରେ ଲଗାଇ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇପାରିବ। ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ବ୍ୟଥା ରହିଥାଏ, ତେବେ ତାହା ମଧ୍ୟ ଯଦି ଆପଣ ଗାଈ ଚାଲିଥିବା ବାଲିକୁ ଯଦି ଆପଣ ଆପଣଙ୍କ ଦେହରେ ଲଗାଉଛନ୍ତି, ତେବେ ଆପଣଙ୍କର ଗଣ୍ଠିବାତ ରୋଗ ମଧ୍ୟ ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଏପରି କିଛି କଥା ରହିଛି ଗାଈମାନଙ୍କର ବିଷୟରେ ଏବଂ ଏହାର ଚମତ୍କାରୀ ଉପାୟ ନିଶ୍ଚିତ ଭାବରେ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ସବୁ ଜିନିଷ ଯାହା ଆପଣମାନେ ପହିଲି ରଜ ଦିନ ନିଜ ଗାଈକୁ ଖୁଆଇ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ଜିନିଷ ରହୁଛି, ତାହା ହେଉଛି ଆପଣଙ୍କ ଘର ତିଆରି ପ୍ରଥମ ରୁଟି। ଯଦି ଆପଣଙ୍କର ଘରେ ପହିଲି ରଜ ଦିନ ରୁଟି ତିଆରି ହେଉଛି, ତେବେ ନିଶ୍ଚିତ ଭାବରେ ଆପଣ ନିଜ ଗାଈକୁ ଖୁଆଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହେ। ଆପଣ ମନେ ରଖିବାକୁ ହେବ ଯେ କୌଣସି ଅଇଁଠା ରୁଟି କିମ୍ବା ବାସି ରୁଟି ଆପଣ ନିଜ ଗାଈକୁ ନ ଦିଅନ୍ତୁ। ଯଦି ଆପଣଙ୍କର ଘରେ ପହିଲି ରଜ ଦିନ ରୁଟି ତିଆରି ହୋଇଛି, ତେବେ ପ୍ରଥମ ରୁଟିଟିକୁ ଆପଣ ନିଜ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି, ତାହା ହେଉଛି ଚଣା। ଯଦି ଆପଣ ନିଜ ଗାଈକୁ ଚଣା ଖାଇବା ପାଇଁ ପହିଲି ରଜ ଦିନ ଦେଉଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ଉନ୍ନତି ଆଣିଦେବ ଏବଂ ଆପଣଙ୍କର ମନବାଞ୍ଛା ପୂରଣ ହୁଏ। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ଜିନିଷ ରହୁଛି, ତାହା ହେଉଛି ମିଶିରି କିମ୍ବା ଗୁଡ଼। ମିଶିରି କିମ୍ବା ଗୁଡ଼ ମଧ୍ୟରୁ ଯଦି ଏହି ଦୁଇଟି ଜିନିଷ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ବି ଆପଣ ନିଜ ଗାଈକୁ ଖାଇବା ପାଇଁ ଦେଉଛନ୍ତି, ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିବ। ମିଶିରି ବା ଗୁଡ଼ ମିଠା ଜାତୀୟ ଖାଦ୍ୟ ଗାଈମାନେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ମନେକରି ପହିଲି ରଜ ଦିନ ଏହି ଦୁଇଟି ମଧ୍ୟରୁ ଗୋଟାଏ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ ଏବଂ ମା ଲକ୍ଷ୍ମୀଙ୍କର କରୁଣା ଆପଣ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଶେଷରେ ବା ନମ୍ବର 5ରେ ଯେଉଁ ଜିନିଷ ରହୁଛି, ତାହା ହେଉଛି ଦୁବ ଘାସ। ଯଦି ଆପଣ ଏସବୁ ଜିନିଷ ଦେଇ ନ ପାରୁଛନ୍ତି, ତେବେ ଆପଣଙ୍କର ମନ କଷ୍ଟ ନ କରି କିଛିଟା ଦୁବ ଘାସ ତୋଳି ନିଶ୍ଚିତ ଭାବରେ ତାହା ଗାଈମାନଙ୍କୁ ଖୁଆଇ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଠିକ୍ ଲାଭ ପ୍ରାପ୍ତ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଗାଈକୁ ଖାଇବାକୁ ଦେବା ଏଥିପାଇଁ ଜରୁରୀ ହୋଇଥାଏ ଯେ ଗାଈମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କର ଛଡ଼ା ସେମାନଙ୍କର ଆଉ କୌଣସି। ଲୋକ ନଥାଏ ଯିଏକି ସେମାନଙ୍କୁ ଠିକ୍ ଭାବରେ ସେମାନଙ୍କର କଥାକୁ ବୁଝିପାରିବ। ଏବଂ ଆପଣମାନଙ୍କୁ କହି ରଖେ ଯେ ଅନେକ ଲୋକ ଏପରି ମଧ୍ୟ ଥାଆନ୍ତି ଯେଉଁମାନେ ଗାଈକୁ ମାରି ସେମାନଙ୍କୁ ଅତ୍ୟାଚାର କରିଥାନ୍ତି। ତେଣୁ ଆପଣମାନେ ଯଦି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଗାଈମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, କାରଣ ଗାଈମାନେ ଯଦି ଆପଣଙ୍କ ଉପରେ ପ୍ରସନ୍ନ ରହୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଆଗକୁ ବଢ଼ିପାରିବେ। ଯଦି ଆପଣମାନେ ଏହିସବୁ ଜିନିଷ କରୁଛନ୍ତି, ତେବେ ଆପଣମାନଙ୍କର ମଙ୍ଗଳ ନିଶ୍ଚିତ ଅଟେ। ଧନ୍ୟବାଦ।